ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପାଠ 1, ଟିକି ଟିକି କବିତା। ଟିକି ଟିକି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଟିକି ଟିକି ଟୋପା ପାଣିରେ ଗଢ଼ା ହେଉଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣି ମାନେ ଛୋଟ ଛୋଟ ପାଣିର ବିନ୍ଦୁ। ସିନ୍ଧୁ କହିଲେ ବିଶାଳ ସମୁଦ୍ର। ତ ଏଇ ଛୋଟ ଛୋଟ ପାଣିର ବିନ୍ଦୁରେ ବିଶାଳ ସମୁଦ୍ର ଗଢ଼ା ହୋଇଛି। ଟିକି ଟିକି ଟୋପା ବିନ୍ଦୁ କ'ଣ ହେଉଛି ନା ଆଖିକୁ ଦିଶୁନାହିଁ, କିନ୍ତୁ ତାର ଅସଂଖ୍ୟ ବିନ୍ଦୁ ଅଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତ ଏତେ ବି ସବୁ ଧୂଳି କଣା, ସବୁ ପାହାଡ଼ ପଡ଼ିଆ ନଗର ସବୁ କ'ଣ ନା ଧୂଳି କଣାରୁ ଗଢ଼ା ହେଇଛି। ମାନେ ଛୋଟ ଛୋଟ ଧୂଳିରେ କ'ଣ ପୃଥିବୀ ଗଢ଼ା ହୋଇଛି। ଟିକି ଟିକି ଧୂଳି କଣା ମିଶି ହୋଇଛି ଧରା, ମାନେ ଯେଉଁ ଛୋଟ ଛୋଟ ଧୂଳି ମିଶିକିନା, ଧରା କହିଲେ ପୃଥିବୀ, ଛୋଟ ଛୋଟ ଧୂଳି ମିଶିକିନା ପୃଥିବୀ ହୋଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଯେତେ ସବୁ ପାହାଡ଼ ପଡ଼ିଆ ନଗର ସବୁ କେଉଁଥିରେ ଗଢ଼ା ନା ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ତ ଜଙ୍ଗଲ, ବନ କହିଲେ ଜଙ୍ଗଲ। ଜଙ୍ଗଲ କେମିତି ସୃଷ୍ଟି ହେଇଛି ନା ଗୋଟେ ଆଗ ଗୋଟେ ଗୋଟେ ଗଛ ଉଠିକି ଜଙ୍ଗଲ ସୃଷ୍ଟି ହୋଇଛି। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏତେ ଲୋକହିତ କହିଲେ ମାନେ ଫେମସ୍ ବା ଏତେ ପ୍ରସିଦ୍ଧ ହେଇକି ସେ କ'ଣ ହେଇଛି, ଧନ ବାଣ୍ଟୁଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତଥା କରନ୍ତି। ତ ଟିକି ଟିକି ମାନେ ଛୋଟ ଛୋଟ ତାରା ମିଶି କ'ଣ ହେଇଛି ନା ଆକାଶରେ, ଗଗନେ କହିଲେ ଆକାଶରେ, ନିତି କହିଲେ ସବୁବେଳେ ଆକାଶରେ ଫୁଟନ୍ତି। ରାତି ଅନ୍ଧାର ବିନାଶୀ, ବିନାଶୀ କହିଲେ ଦୂରେଇ ଦେଇ, ରାତିର ଅନ୍ଧକାରକୁ ଦୂରେଇ ଦେଇ ତଫା କରନ୍ତି ଛୁଟି। ସେ କ'ଣ କରନ୍ତି? ପୃଥିବୀ ଉଜ୍ଜଳ ହେଉଛି ବା ପୃଥିବୀକୁ ଆଲୋକିତ କରନ୍ତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ କହିଲେ ମାନେ ସେଇ ଟିକେ ଟିକେ ବା ଛୋଟ ଛୋଟ ଦୟାଳୁ ହୃଦୟ ମଣିଷର ଦେଇପାରେ ଯେ ନର, ମଣିଷ ଯଦି ଦେଇପାରେ ସେ ଏକା କ'ଣ ବୋଲାଏ ନା ଦୟାମୟଙ୍କ ଚର। ଦୟାମୟ କହିଲେ ଈଶ୍ୱରଙ୍କର ଦୂତ। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେ କ'ଣ କରେ ନା ଯେତେ ବି ପର ଲୋକଟେ ହେଇଥାଉ, ସେ ମିଠା ମିଠା କଥା କହିକି ସେ ସମସ୍ତଙ୍କୁ ଆପଣାର, ହସି ହସି ସମସ୍ତଙ୍କୁ ଆପଣାର କରି ପକାନ୍ତି। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ତ ଏଇ ଛୋଟ ଛୋଟ କାମ କରିକି ଯଦି ତମେ ସୁଗତି କହିଲେ ଭଲ ରାସ୍ତା ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ କହିଲେ ପୃଥିବୀରେ ଯେତେ ସବୁ ପିଲା ଅଛନ୍ତି ତାଙ୍କ ଜନ୍ମ ହେବା ସାର, ମାନେ ତାଙ୍କ ଜନ୍ମ ହେବା ଶ୍ରେଷ୍ଠ। ତ ପିଲାମାନେ, ଏ ବିଷୟଟି ଏଠି ଶେଷ ହେଲା। ତ ଏଇଭଳି ଆହୁରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।